ସେଥିରେ ଶହ ଶହ ଲୋକ ସେ ପୋଖରୀରେ ବୁଡ଼ିକି ବି ବିକଳରେ ମରିଛନ୍ତି। କେତେ ହସ ଖୁସିରେ କିଏ ପରିବାର ସହ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ପୁରୀକୁ ଯାଇଥିଲେ, କିନ୍ତୁ ଏଭଳି ଅଘଟଣ ଘଟିଯିବ କେବେ କେହି ଭାବିନଥିଲେ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଭୂଁରୀ ଯାତ୍ରା ଖୁବ୍ ଧୁମ୍ଧାମ୍ରେ ହେଉଥିଲା, ଆଉ ତାହାରି ଭିତରେ ଢୋଢା ହୋଇ ବାଣ ବି ଫୁଟୁଥିଲା। ଗତକାଲି ରାତିରେ ମହାପ୍ରଭୁଙ୍କ ଭୂଁରୀ ଯାତ୍ରା ଦେଖିବା ପାଇଁ ଶହ ଶହ ଲୋକେ ସମାଗମ ହୋଇଥିଲେ, ଆଉ ଏହି ସମୟରେ ଦେବୀଘାଟ ଦଶତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ଢୋଢା ହୋଇ ବାଣ ଫୁଟି ଉପରକୁ ଏତେ ଜୋରରେ ଉଠିଲା ଯେ ଆଉ ତଳେ ଥିବା ଶହ ଶହ ଲୋକଙ୍କ ଉପରେ ନିଆଁହୁଳା ପଡ଼ିଥିଲା। ଜଣଙ୍କ ଦେହରୁ ନିଆଁ ବ୍ୟାପି ଅନ୍ୟ ଦେହରେ ଲାଗି ଚାଲିଥିଲା, ଆଉ ପ୍ରାଣ ବିକଳେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ଶହ ଶହ ଭକ୍ତ। ଆଉ ଏହାରି ଭିତରେ ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ସେହି ପାଣି ଭିତରକୁ ମଧ୍ୟ ଡେଇଁ ପଡ଼ିଥିଲେ, କିନ୍ତୁ ସେହି ପାଣି ଭିତରେ ଛଟପଟ ହୋଇ ତିନି ଜଣଙ୍କର ଜୀବନ ଚାଲିଗଲା। ଏହା ସହ ତିରିଶରୁ ଅଧିକ ଗୁରୁତର ହୋଇପଡ଼ିଛନ୍ତି, ଆଉ ସେମାନଙ୍କ ଅବସ୍ଥା ଏଭଳି ହୋଇଛି ଯେ ତାହାକୁ କହିବା କି ଦେଖାଇବା ବହୁ କଷ୍ଟକର ହୋଇପଡ଼ୁଛି। ପିଲାଟାକୁ ହରେଇଲୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ପିଲାଟିକୁ ହରେଇଲୁ ଆଉ ଆମ ଜୀବନ ପାଇବୁ ନାହିଁ। ଲୋକଙ୍କର ଗୋଡ଼ ଖସିଛି, ଆଉ ପାଦ ଫାଦ ସବୁ ମାନେ ଦିଖଣ୍ଡ ହୋଇଯାଇଛି, ମାନେ ପେଟ ସବୁ ବାହାରିକି ଅନ୍ତପୁଜଳା ବାହାରିକି ରହିଛି। ତ ଏସବୁ ଜିନିଷ ପଦକ୍ଷେପ କାହିଁକି ପ୍ରଶାସନ ନେଲାନି? ଯଦି ବା ନେଲାନି ତାହେଲେ କାହିଁକି ଆଗରୁ କାହିଁ ସଜାଗ କଲାନି ପ୍ରଶାସନ? ଯିଏ ଏ ଦୃଶ୍ୟ ଦେଖୁଛି ତାଙ୍କ ଆଖିରେ ଲୁହ ଆସିଯାଉଛି। ବାଣ ବିସ୍ଫୋରଣ ଖବର ଶୁଣି ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ, ଆଉ ସେଠାରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ମଧ୍ୟ ଭେଟିଥିଲେ, ଆଉ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତମାନଙ୍କର ଏଭଳି ଅବସ୍ଥା ହୋଇଛି ଯାହାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର କୋହକୁ ସମ୍ଭାଳି ପାରିଲେନି, କାନ୍ଦି କାନ୍ଦି ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ପୁରୀରେ ମହାପ୍ରଭୁଙ୍କ ଭୂଁରୀ ଯାତ୍ରା ସମୟରେ ବାଣ ବିସ୍ଫୋରଣ ହୋଇଥିଲା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କର ଚିକିତ୍ସା ବ୍ୟବସ୍ଥାରେ ରହିଥିବା ଡାକ୍ତରମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ସେମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏପଟେ ଏ ମା କହୁଛି, ମୁଁ ମୋ ପୁଅକୁ ଆଉ କେବେ ପାଇବିନି, ମୋର ଗୋଟିଏ ବୋଲି ପୁଅ ଥିଲା, ଗତକାଲି ମହାପ୍ରଭୁଙ୍କ ଭଉଣୀ ଯାତ୍ରା ଦେଖୁଥିଲା, ଆଉ କେତେ ଖୁସି ଥିଲା, ଆଉ ପୁଅର ଏଭଳି ମୃତ୍ୟୁକୁ ଏ ମା ସହି ପାରୁନି। ମୋର ଗୋଟିଏ ବୋଲି ପୁଅ ଥିଲା, ମୋର ସେ ଗୋଟେ ରତ୍ନ ଥିଲା, ମୁଁ ତା ଉପରେ କେତେ ଆଶା ରଖିଥିଲି, କେତେ ମୋର ଭରସା ଥିଲା, ତାକୁ ତ ମୁଁ ହରେଇଦେଲି ନା। ପୁରୀ ବାଣ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟ ପରିଚାଳନା ବିଭାଗ ତଥା ସ୍ୱତନ୍ତ୍ର ରିଲିଫ କମିଶନ ଏନେଇ ତଦନ୍ତ କରିବେ। ଆଉ ବଡ଼ ଦୁଃଖଦ କଥା ଯେ କଟକରେ ଜଣେ 15 ବର୍ଷୀୟ ନାବାଳକ ଓ ଭୁବନେଶ୍ୱରର 2 ଘରୋଇ ହସ୍ପିଟାଲରେ 2 ଜଣ ଆଖି ବୁଜିଛନ୍ତି। ଗତକାଲି ରାତିରେ ଏପରି ଅଚାନକ ବାଣ ଫୁଟିବାରୁ ହସଖୁସିର ପରିବେଶ ହଠାତ୍ କାନ୍ଦବାଳିରେ ଫାଟି ପଡ଼ିଲା। ସମ୍ପର୍କୀୟମାନେ ଆହତଙ୍କୁ ଧରି ଏଣେ ତେଣେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା, ଆଉ ଏ ଘଟଣାରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।